ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଜଗତରେ, ଆମର ଜୀବନରେ ଆଜି ଅନେକ ଗୃହରେ ଅନେକ କିଛି ରହିଛି, ସବୁ କିଛି ରହିଛି। ଧନ ରହିଛି, ସମ୍ମାନ ରହିଛି ବା ଗାଡ଼ି ରହିଛି, ସୁନା ରହିଛି, ସବୁ କିଛି, ଟଙ୍କା ପଇସା ସବୁ କିଛି ରହିଛି। କିନ୍ତୁ ଖ୍ରୀଷ୍ଟିଆନ ଜୀବନରେ କ'ଣ ଆବଶ୍ୟକ ଆମମାନଙ୍କ? ଆମେମାନେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କୁ ପ୍ରାର୍ଥନା ଦରକାର। ସେଇ ପ୍ରାର୍ଥନା ହେଉଛି ଆମମାନଙ୍କର ଜୀବନର ବଳ, ଆମମାନଙ୍କର ଶରୀରର ବଳ ବା ଆମମାନଙ୍କର ଆତ୍ମିକ ଖାଦ୍ୟ ହେଉଛି ପ୍ରଭୁଙ୍କର ବାକ୍ୟ। ପ୍ରାର୍ଥନା ହେଉଛି ଶକ୍ତି। ତେବେ ସେଇ ଶକ୍ତି ପାଇବା ନିମନ୍ତେ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ତେବେ ଆମରଠାରେ ପ୍ରାର୍ଥନା ଅଛି କି ନାହିଁ? ଆପଣମାନଙ୍କର ଗୃହରେ ପ୍ରାର୍ଥନା ଜୀବନ ଅଛି କି ନାହିଁ? ଆପଣମାନେ ପ୍ରାର୍ଥନା କରୁଛନ୍ତି କି ନାହିଁ? ଆସନ୍ତୁ, ଆମେମାନେ ପବିତ୍ର ବାଇବେଲରେ ଦେଖିବାକୁ ଗଲେ କଲସୀୟ 4ର 2 ପଦରେ ପ୍ରଭୁ କହୁଛନ୍ତି, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ପୁଣି ଧନ୍ୟବାଦ ସହ ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ସେଥିରେ ଜାଗ୍ରତ ଥାଅ। ଦେଖନ୍ତୁ, ଧନ୍ୟବାଦ। ଆମେ ସବୁ କିଛି ପାଇଥିବା ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେବାକୁ ପଡ଼ିବ ଆଉ ପ୍ରାର୍ଥନା ମଧ୍ୟ କରିବାକୁ ପଡ଼ିବ। ତେବେ ଆପଣମାନେ କ'ଣ ଏଇ ପ୍ରକାର ପ୍ରାର୍ଥନା କରୁଛନ୍ତି କି? ଯଦି ଆପଣମାନେ ପ୍ରାର୍ଥନା କରୁନାହାନ୍ତି, ତାହେଲେ ପ୍ରାର୍ଥନା କରିବା, ଆପଣମାନ ପ୍ରାର୍ଥନା କରିବା ଆବଶ୍ୟକ। ଦେଖନ୍ତୁ, ଆଉ ଗୋଟିଏ ଠାରେ ଲେଖାଯାଇଛି, ପ୍ରଥମ ଥେସଲନିକୀୟ 5ର 17 ପଦରେ ପ୍ରାର୍ଥନା। ପବିତ୍ର ବାଇବେଲରେ ଅନେକ ପୁସ୍ତକରେ ଆମେମାନେ ଦେଖିବାକୁ ପାଉଛୁ। ନିରନ୍ତର ପ୍ରାର୍ଥନା କର। ନିରନ୍ତର ପ୍ରାର୍ଥନା କର। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। କାରଣ କାରଣ ତୁମମାନଙ୍କ ବିଷୟରେ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଏହା ଈଶ୍ୱରଙ୍କ ଅଭିମତ। ଅଭିମତ, ପ୍ରଭୁଙ୍କର ଇଚ୍ଛା, ଅଭିମତ। ପ୍ରିୟ ଭାଇ ଓ ଭଉଣୀ, ଆପଣମାନେ ଚର୍ଚ୍ଚରେ ଗଲା ଦିନ ପ୍ରାର୍ଥନା କରୁଛନ୍ତି, ତାପରେ ଆପଣମାନେ ପ୍ରାର୍ଥନା କରୁନାହାନ୍ତି। ଆଜି ଗୋଟିଏ ଦିନକୁ ସମୟ ଆସିଲା, ପ୍ରାର୍ଥନା କରୁଛନ୍ତି, ତାପରେ ଆଉ ପ୍ରାର୍ଥନା ଭୁଲି ଯାଉଛନ୍ତି। ସେଇ ପ୍ରକାର ହେଲେ ଆମେମାନେ ବଳ ପାଇପାରିବା ନାହିଁ। ସେଇ ପ୍ରକାର ହେଲେ ଆସୁଥିବା କଷ୍ଟକୁ ଆମେମାନେ କଷ୍ଟଠାରୁ ଉଦ୍ଧାର ପାଇପାରିବା ନାହିଁ, ଆସୁଥିବା ମୃତ୍ୟୁଠାରୁ ଉଦ୍ଧାର ପାଇପାରିବା ନାହିଁ। ପ୍ରିୟ ଭାଇ ଓ ଭଉଣୀ, ଆଜି ଦେଖନ୍ତୁ, ସାରା ଜଗତରେ କି ପ୍ରକାର ଘଟିଯାଉଅଛି। ତେବେ ଏଇ ପ୍ରକାର ଦୁର୍ବଳ ଠାରୁ ଆମେମାନେ ଶକ୍ତି ପ୍ରାପ୍ତ ହେବା ପାଇଁ ହେଲେ ପ୍ରାର୍ଥନା ଆମମାନଙ୍କ ଜୀବନରେ ଆବଶ୍ୟକ। ଦେଖନ୍ତୁ, ମାଥିଉ ତାର 26ର 41 ପଦରେ ଆମେମାନେ ଦେଖିବାକୁ ଗଲେ ସେ ସ୍ଥାନରେ ମଧ୍ୟ ପ୍ରଭୁ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗେତ୍ସିମାନି ବଗିଚାରେ ଯେତେବେଳେ ସେ ମନୁଷ୍ୟ ରୂପରେ ଆସିଲେ, ସେତେବେଳେ ପ୍ରଭୁ ହେଇ ମଧ୍ୟ ସେ ଆଣ୍ଟୁ ଭାଙ୍ଗି ପ୍ରାର୍ଥନା କରୁଥିଲେ। ପରୀକ୍ଷାରେ ଯେପରି ନ ପଡ଼, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଗି ରହି ପ୍ରାର୍ଥନା କରୁଛନ୍ତି କି? ଆପଣମାନଙ୍କର ଜୀବନରେ ଜାଗି ରହି ପ୍ରାର୍ଥନା କରିବା ଜୀବନ ଅଛି କି? ତେବେ ଜାଗି ରହି ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆପଣମାନେ ପ୍ରାର୍ଥନା, ଜାଗି ରହି ପ୍ରାର୍ଥନା କରିବାକୁ ପଡ଼ିବ। କାହିଁକି ନା ଆମମାନଙ୍କର ସମ୍ମୁଖରେ ପରୀକ୍ଷା, ଶୈତାନ ଅନେକ ପରୀକ୍ଷା କରିବା ପାଇଁ ଶୈତାନ ଛକି ବସିଛି ଆପଣଙ୍କର ସାମ୍ନାରେ, ଆପଣଙ୍କର ପଛଆଡ଼େ, ଆପଣଙ୍କର ପାଖରେ। ତେବେ ସେଇ ଶୈତାନକୁ ଜିତିବା ପାଇଁ ହେଲେ, ସେଇ ଶୈତାନକୁ ହରାଇବା ପାଇଁ ହେଲେ ଆମମାନଙ୍କର ଜୀବନରେ ପ୍ରାର୍ଥନା ଆବଶ୍ୟକ। ଜିରିମିୟ ତାର 29ର 12 ପଦରେ ପ୍ରଭୁ କହୁଛନ୍ତି, ସେଠାରେ ଲେଖାଯାଇଛି, ତୁମେମାନେ ଆମକୁ ପୁଣି ତୁମେମାନେ ପୁଣି ତୁମ୍ଭେମାନେ ଆମକୁ ଆହ୍ୱାନ କରିବ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା ଓ କରିବ। ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ। ତହିଁରେ ଆମେ ତହିଁରେ ଆମ୍ଭେ ତୁମ କଥାରେ ମନୋଯୋଗ କରିବା। ମନୋଯୋଗ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଯଦି ଆମେ ପ୍ରାର୍ଥନା କରିବା ନାହିଁ, ପ୍ରଭୁ କେମିତି ମନୋଯୋଗ କରିବେ? ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନେ ପ୍ରାର୍ଥନା, ତାହେଲେ ପ୍ରଭୁ ମନୋଯୋଗ କରିବେ, ଆପଣମାନଙ୍କର ପ୍ରାର୍ଥନା ଶୁଣିବେ, ଆପଣମାନଙ୍କର ସମସ୍ତ ଗତିରେ ସେ ସାହାଯ୍ୟ କରିବେ। ପ୍ରଭୁ ପବିତ୍ର ଆତ୍ମାଙ୍କୁ ପଠାଇବେ, ଆପଣମାନଙ୍କୁ ବଳ ଦେବେ। ପ୍ରାର୍ଥନା ହେଉଛି ଖ୍ରୀଷ୍ଟିଆନ ଜୀବନର ବଳ। ତେବେ ଆଜି ଅନେକ ଖ୍ରୀଷ୍ଟିଆନ ହେଇ ମଧ୍ୟ ଯଦି ଆମେମାନେ ପ୍ରାର୍ଥନା କରିବା ନାହିଁ, ତାହେଲେ କେତେ ଦୁଃଖର ବିଷୟ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନଙ୍କର ଜୀବନରେ, ଯଦି ଆପଣମାନଙ୍କର ପରିବାର ମଧ୍ୟରେ ପ୍ରାର୍ଥନା ନାହିଁ, ତାହେଲେ ଆପଣମାନେ ଗୋଟେ ନିର୍ଣ୍ଣୟ ନେଇ ପ୍ରାର୍ଥନା ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ। ପ୍ରାର୍ଥନାର ବଳ ପାଇବା ନିମନ୍ତେ ଆପଣ ଚେଷ୍ଟା କରନ୍ତୁ, ପ୍ରାର୍ଥନା କରନ୍ତୁ, ନିରନ୍ତର ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କୁ ଆହ୍ୱାନ କରନ୍ତୁ। ପବିତ୍ର ଆତ୍ମାଙ୍କୁ ଆହ୍ୱାନ କରି ଆପଣମାନେ ଶକ୍ତି ପ୍ରାପ୍ତ ହେଇ ଆଜିର ଏଇ ମୃତ୍ୟୁରୁ, ଆଜିର ଏଇ ସମସ୍ୟାରୁ, ଏଇ ସମସ୍ତ ଘଟି ଯାଉଥିବା ବିପଦରୁ ରକ୍ଷା ପାଆନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସମସ୍ତ ଠାରୁ ପ୍ରାର୍ଥନା ଆବଶ୍ୟକ, ସମସ୍ତ ଠାରୁ ପ୍ରାର୍ଥନା ଆବଶ୍ୟକ। ତେବେ ଆପଣମାନେ ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ପ୍ରଭୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। God bless you.